କଟକରେ ଅଘଟଣ, ସ୍ତ୍ରୀ ସହ ଝଗଡ଼ା ପରେ କାଠଯୋଡ଼ିକୁ ଡେଇଁ ପଡ଼ିଲେ ଯୁବକ, ଓଡ୍ରାଫ୍ ଟିମ୍ ଦ୍ୱାରା ସର୍ଚ୍ଚ ଅପରେସନ ଜାରି, ସଦର ଥାନାରେ ସ୍ତ୍ରୀଙ୍କୁ ପଚରାଉଚରା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା 5% ମହଙ୍ଗା ଭତ୍ତା, ଉପକୃତ ହେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ସହ 6 ଲକ୍ଷ ପେନ୍ସନ ଭୋଗୀ, ଜୁଲାଇ ପହିଲାରୁ ପିଛିଲା ଭାବେ ଲାଗୁ ହେବ। ସରିଲା ଦଶହରା, ଭସାଣୀ ଶୋଭାଯାତ୍ରାରେ ଜଗଜ୍ଜନନୀ, ସବୁଠି ଦିଆଯାଉଛି ମେଲାଡ଼ି। କଟକ ଦେବୀଗଡ଼ାରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ, ସେପଟେ ଭୁବନେଶ୍ୱରରୁ 3 ରୁଟ୍ରେ ବାହାରିଲା ଶୋଭାଯାତ୍ରା। ତଦାରଖ ପାଇଁ ମାଲକାନଗିରି ଓ କୋରାପୁଟରେ 3 ଜଣିଆ ସଚିବ ଟିମ୍, ନିଜେ ଯାଇଛନ୍ତି 5G ସେକ୍ରେଟାରୀ ପାଣ୍ଡିଆନ, ହସ୍ପିଟାଲରେ ରୋଗୀ ଓ କର୍ମଚାରୀଙ୍କ ସହିତ କଲେ ଆଲୋଚନା। ବିଜେପୁର ଉପନିର୍ବାଚନ ପାଇଁ ସୁରକ୍ଷା ସମୀକ୍ଷା, ବରଗଡ଼ ଏସ୍ପି ଅଫିସରେ ବରିଷ୍ଠ ପଦାଧିକାରୀଙ୍କ ସହ ସ୍ଥିତି ପରଖିଲେ ପୋଲିସ ଡିଜି, ଶାନ୍ତି ଶୃଙ୍ଖଳା ମଧ୍ୟରେ ନିର୍ବାଚନ କରିବାକୁ ପ୍ରସ୍ତୁତି। ବାଇକ୍ କୁ ପିଟିଲା ବସ୍, ଦୁର୍ଘଟଣାରେ 2 ମୃତ, କଟକ ଭୁବନେଶ୍ୱର ଏନ୍ଏଚ୍ରେ ବସ୍ କୁ ପିଟିଲା ବସ୍, 6 ଆହତ।